ପୁରୀ ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିବାକୁ ନେଇ ଏବେ ସବୁଠି ବିରୋଧ ଦେଖିବାକୁ ମିଳିଛି। ଘଟଣାକୁ ନେଇ ପ୍ରଭୁ ଶ୍ରୀ ବଳଦେବଜୀଙ୍କ ସେବାୟତମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଘଟଣାର ପ୍ରତିବାଦରେ ଆଜି ସେବାୟତମାନେ ବଳଦେବଜୀଙ୍କ ମନ୍ଦିର ସମ୍ମୁଖରେ ନାରାବାଜ କରିଥିଲେ। ଘଟଣାରେ ସମ୍ପୃକ୍ତ ଦୁର୍ବୃତ୍ତଙ୍କ ଠାପ କରି ତୁରନ୍ତ ଗିରଫ କରିବା ପାଇଁ ସେବାୟତମାନେ ଦାବି କରିଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରିବା ପାଇଁ ମଧ୍ୟ ଦାବି ହୋଇଛି। ପରିଚୟ ଦେବେ? ଜ୍ୟୋତିରଞ୍ଜନ ପତ୍ରୀ, ପୂଜା ପଣ୍ଡା ସେବାୟତ। ଆଜି କ'ଣ ପାଇଁ ବଳଦେବଜୀଙ୍କ ମନ୍ଦିର ସମ୍ମୁଖରେ ଆପଣ ବିକ୍ଷୋଭ କରୁଛନ୍ତି? ଇଏ ବିକ୍ଷୋଭ କରିବାର କାରଣ, ଆମର ବିଗତ କିଛି ଦିନ ତଳେ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଲା, ଯେଉଁ ଚୁଲି ଭଙ୍ଗା ଘଟଣା, ପ୍ଲସ୍ ଆମର ଯେଉଁ ମନ୍ଦିର ଚତୁଃପାର୍ଶ୍ୱ ଯେଉଁ ପରିକ୍ରମା ଯୋଜନା ଯେଉଁ କାମ, ତା ଉପରେ ଆଜି ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଏ ଚୁଲି ଭଙ୍ଗା ଘଟଣା ଆମକୁ ବହୁତ ବ୍ୟଥିତ କରିଛି। କାରଣ 4.5 କୋଟି ଓଡ଼ିଆର ଯେଉଁ ମୌଡ଼ମଣି, ତା'ର 56 ଭୋଗଖିଆ, ପୌଟି ଭୋଗଖିଆ ଯେଉଁ ରନ୍ଧା, ଯେଉଁ ଚୁଲି ପାକ ପ୍ରସ୍ତୁତ ହେଉଥିବା ଚୁଲି, କେହି ଅଧରାତ୍ରିରେ ଯାଇ ଦୁର୍ବୃତ୍ତ ଚୁଲି ଭାଙ୍ଗି ଦେଇଛି, ସେଇଟାକୁ ଆମେ ବହୁତ ନିନ୍ଦା କରୁଛୁ ଗଭୀର। କାରଣ ଏଇଟା ସନାତନ ଧର୍ମ ପ୍ରତି ଅତି ବିପଦ ସୂଚନା ସୂଚଉଛି। ଆଉ ମାନେ ଏତେ ନିନ୍ଦିତ ଆମେ ଓଡ଼ିଶାବାସୀ ହୋଇଯାଇଛୁ, ଆର କୌଣସି ସୀମା ନାହିଁ। ଆକୁ ଆମେ ମନ୍ଦିର ପ୍ରଶାସନ ଆକୁ ତୁରନ୍ତ ହସ୍ତକ୍ଷେପ କରି ସେ ଦୋଷୀକୁ କଠୋର ଦଣ୍ଡ ବିଧାନ ଘୋଷଣା କରୁ। କାରଣ କାହିଁକି ନା ଏମିତି ଆମ କାନ ଶୁଣିଲା ଦିନଠୁ ଏମିତି ଚୁଲି ଭଙ୍ଗା ଘଟଣା କେବେ ଆମେ ଶୁଣିନଥିଲୁ। ଏଇଟା ହେଉଛି ପ୍ରଥମ ଘଟଣା, ଇଏ ମୋଗଲ ଶାସନଠୁ ହିଁ ବଳିଗଲେ। ଆମେ ଶୁଣିଥିଲୁ, ଇତିହାସରେ ପଢ଼ିଥିଲୁ ଯେ ଶ୍ରୀମନ୍ଦିର ଉପରେ ବହୁବାର ଆକ୍ରମଣ ହୋଇଛି ମୋଗଲ ଶାସନ ବେଳେ, ଯେତେକ ସବୁ ମୁସଲମାନ ଶାସନ କଲେ, କିନ୍ତୁ କଳାପାହାଡ଼ ବେଳେ ଆମେ ଏବେ ଯେଉଁ ଘଟଣା ଘଟୁଛି ଅତି ନିନ୍ଦନୀୟ ଘଟଣା। ଆମେ ସାରା ଓଡ଼ିଶାବାସୀ ହେଉଛି ବହୁତ ନିନ୍ଦିତ। କାରଣ 4.5 କୋଟି ଓଡ଼ିଆ ଯେଉଁ ଜଗନ୍ନାଥ ମନ୍ଦିରର ଆମେ ତାଙ୍କୁ ନେଇ ପରିଚିତ, ଆଜି ଦେଶ ହେଉ ଦେଶ ବାହାରେ ଆମେ ତାଙ୍କୁ ନେଇକି ଗର୍ବିତ ଅନୁଭବ କରୁ। ଏସବୁ ଯେଉଁ ଘଟଣା ଘଟିଗଲା ଅତି ନିନ୍ଦନୀୟ ଘଟଣା। ଯେଉଁ ଶ୍ରୀମନ୍ଦିର ଚାରିକରେ ଯେଉଁ ହେଉଛି ଆମ ପରିକ୍ରମା ଯୋଜନା, ସେଇଟା ହେଉ ଆମେ ସେ କାର୍ଯ୍ୟକୁ ବିରୋଧ କରୁନୁ, ସରକାରଙ୍କର ଯେଉଁ କାର୍ଯ୍ୟ ହେଉଛି ସେଇଟା ଆମେ ବିରୋଧ କରୁନୁ। କାରଣ ତା'ର ସେଇଟା ଆଇନ କାନୁନ ପରିସର ଭିତରେ କାର୍ଯ୍ୟଟା ହେଉ। କାରଣ ଯଦି ଦାବିଟା ଆମର ସେ ଯେଉଁ କାର୍ଯ୍ୟ ପରିକ୍ରମା କାର୍ଯ୍ୟ ହେଉଛି, ତାକୁ ସେ ଆଇନ ଭିତରେ ସମ୍ବିଧାନ ଭିତରେ ସେ କାର୍ଯ୍ୟକ୍ରମ ହେଉ, ଆପଣ ସେ ଯେଉଁ ଦୋଷୀ ତୁରନ୍ତ ଧରାହେଉ, ତାକୁ କଠୋର ଦଣ୍ଡ ବିଧାନ ଘୋଷଣା ହେଉ। ଏତିକି କହୁଛି ଆମେ ବଳଦେବ ସେବାୟତ ମନ୍ଦିରରୁ ଦାବି। ନୃସିଂହ ପ୍ରସାଦ ପତ୍ରୀ, ପୂର୍ବତନ ସଭାପତି ପୂଜା ପଣ୍ଡା ନିଯୋଗ ଶ୍ରୀ ବଳଦେବ ମନ୍ଦିର। ପ୍ରକୃତରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଏଇ ଯେଉଁ ଚୁଲି ଭଙ୍ଗା ଯାଇଛି, 90 ଚୁଲି ଭଙ୍ଗା ଯାଇଛି, ସେ ଚୁଲି କିଏ ଭାଙ୍ଗିଲା, କେଉଁ ଦୁର୍ବୃତ୍ତମାନେ ଭାଙ୍ଗିଲେ, କି ପ୍ରଶାସନର ହାତ ଅଛି ଆ ପଛରେ, ଏ କଥା 4.5 କୋଟି ଓଡ଼ିଆ ଜାଣିପାରୁନାହାନ୍ତି। ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଆରାଧ୍ୟ ଦେବତା, ଏବଂ ଜଗନ୍ନାଥଙ୍କର ଚୁଲି ଯେତେବେଳେ ଭାଙ୍ଗୁଛି ଏବଂ ସେଠି ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଥାଇକି ମଧ୍ୟ ଏ କଥା ହୋଇପାରୁଛି, ଆ ଯାଇ ଲଜ୍ଜାଜନକ କଥା କିଛି ନାହିଁ। ତା ଦେହରେ ଚିଫ୍ ସେକ୍ରେଟେରୀ ଆଉ ଆମର ପୋଲିସ ବିଭାଗର ମୁଖ୍ୟ ଯାଇକିରି ସେଠି ସଫେଇ ଦେଉଛନ୍ତି, ନାହିଁ ସେମିତି କିଛି ବଡ଼ ଧରଣର କଥା ହେଇନି। ଏବଂ ସେଠି ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଘଟିଛି। ତା ପୂର୍ବରୁ ମଦନ ଭାବୁଛନ୍ତି, ଆ ପଛରେ ମୁଁ ଭାବୁଛି ପ୍ରଶାସନ ହିଁ ନିଜେ ଏ କଥା କରେଇକିରି ଯେଉଁ ବେଆଇନ ନିର୍ମାଣ କାର୍ଯ୍ୟ ଚଲେଇଛି 100 ମିଟର ଭିତରେ, ସେ ବେଆଇନ କାମରୁ ଲୋକମାନଙ୍କର ଦୃଷ୍ଟି ହଟାଇବା ପାଇଁ ଏ କଥା କରାଉଛି, କରେଇକିରି ଲୋକଙ୍କର ଦୃଷ୍ଟି ତା ଦେହରୁ ହଟିଯିବ ଏବଂ ଲୋକଙ୍କୁ କହିବେ ଯେ ଚୁଲି ଭାଙ୍ଗିଗଲା। କିନ୍ତୁ ଆମର ଦାବି ହେଉଛି ପ୍ରକୃତ ASIର ନିର୍ଦ୍ଦେଶ କ୍ରମେ, ASIର ଅନୁମତି କ୍ରମେ 100 ମିଟର ପରେ ଯାହା ନିର୍ମାଣ କାର୍ଯ୍ୟ ସରକାର କରିବେ ତାକୁ ଆମେ ସ୍ୱାଗତ କରୁଛୁ। କିନ୍ତୁ ଏ ଯେଉଁ ଭୁଲ ନିର୍ମାଣ କାର୍ଯ୍ୟ କରୁଛନ୍ତି, ଏ ଯେଉଁ ଚୁଲି ଭାଙ୍ଗିକିରି ଏ ଯେଉଁ କଥା କରିଛନ୍ତି, ଆର ପ୍ରକୃତ ପୁଙ୍ଖାନୁପୁଙ୍ଖ ତଦନ୍ତ ହୋଇକରି ଦୋଷୀକୁ ଧରାଯାଉ, ଚାହେ ସେ ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, ବା ଯେ କେହି ହୁଅନ୍ତୁ। ମୁଁ ଭାବୁଛି ବୋଧେ ସେବାୟକମାନଙ୍କୁ ପରୋକ୍ଷ ଭାବେ ଦୋଷୀ କରିବା ପାଇଁ ସରକାର ଏଭଳି ଚାଲ ଖେଳିଛି। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ସକାଳ ଖବର।